ଏହେଉଛି ରାୟଗଡ଼ା ଜିଲ୍ଲାର ହଳୁଆ ଗ୍ରାମ। ଏଇଠାରେ ରୂପେଲି ଜାର୍କାଙ୍କ ଘର। ଦୀର୍ଘ ବର୍ଷ ହେବ ସ୍ୱାମୀଙ୍କ ଦେହାନ୍ତ ପରେ ପରିବାରର ସମସ୍ତ ଭାର ତାଙ୍କ ଉପରେ। ଦୁଇଟି ଝିଅଙ୍କୁ ନେଇ ଛୋଟିଆ ସଂସାରଟିଏ ତାଙ୍କର। ଆଖପାଖ ସମସ୍ତ ଗାଁ ଗଣ୍ଡାରେ ରାୟଗଡ଼ାର ମଦର ଟେରେସା ରୂପେ ପରିଚିତ ରୂପାଲି। ଲୋକଙ୍କ ଅସୁବିଧାର ଖବର ପାଇବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଅଧିକାରୀମାନଙ୍କ ଦପ୍ତରରେ ହାଜର ହୋଇଯାଆନ୍ତି ଓ ଅଭିଯୋଗ କରନ୍ତି। ଲୋକମାନଙ୍କୁ ସମସ୍ତଙ୍କୁ ହେଲ୍ପ କରୁଛି, କେଉଁ କାମ ହେଉନଥିଲେ ସେ କାମ କରେଇ ଦେଉଛି, ମେଡିକାଲରେ ନେଉଛି, ଆଉ ଯେଉଁ ସାର୍ଟିଫିକେଟ୍ ହେଉନଥିଲେ ସେଇଟା କରେଇ ଦେଉଛି, ସବୁ ସାହାଯ୍ୟ କରୁଛି, ଇନ୍ଦିରାବାସ ଘର କରେଇ ଦେଉଛି, କ'ଣ ନ ହେଉଥିଲେ ସେଇଟା କରେଇବାକୁ ଦେଉଛି, ବିଧବା ଭତ୍ତା ଆଉ ବିଧବା ତା କରେଇ ଦେଉଛି, ସବୁ କାମ କରେଇ ଦେଉଛି, ସମସ୍ତଙ୍କୁ ହେଲ୍ପ କରୁଛି। ତିନି ବର୍ଷ ଭିତରେ ମୁଁ ଯାହା ଦେଖିଲି, ପ୍ରତିଦିନ ତା ରାତିରେ ରାତି ପାଇଲେ ତାଙ୍କ ଘର ଜାଣିବ ଦୁଇ ଚାରିଟା ଲୋକ ଆସିକି ଠିଆ ହେଇଥିବେ, ମୁଁ ବୁଝିପାରିବାନି ପ୍ରଥମ ପ୍ରଥମ ପଚାରିବା କ'ଣ ନା କାହାର କାହାର ସମସ୍ୟା ଥିବ ବୋଲି ସେମାନେ ଆସନ୍ତି। ଇଏ ବୁଢ଼ୀ ମା' କ'ଣ କରନ୍ତି, ଏ ମା' ସେମାନଙ୍କୁ ନେଇକି ବିଡ଼ିଓ ପାଖରେ କାହାର କାମ ଅଛି, ଇଭେନ୍ କଲେକ୍ଟର ପାଖକୁ ଥିଲେ ମଧ୍ୟ ସେ ବୁଢ଼ୀ ଧରିକି ଯିବେ ଏବଂ ଯିବେ ଚାଲି ଚାଲିକି ପଳେଇ ଯାଆନ୍ତି ରାୟଗଡ଼ା। ଯଦି ଗାଡ଼ି ଭଡ଼ା ନାହିଁ ଚାଲିକି ପଳେଇ ଯାଆନ୍ତି, ଗାଡ଼ି ଭଡ଼ା ଥିଲେ ଅଟୋ କରିକି ଯାଆନ୍ତି। ମାନେ ପୁଅର ଫ୍ୟାମିଲିଟା ମାନେ ବହୁତ ଗରିବ ବୁଢ଼ୀଟା, କିନ୍ତୁ ତା ମନୋବଳ ବହୁତ ବଡ଼। ତାକୁ 75 ଇୟର୍ସ ହେବ, ତଥାପି ତା'ର ଦେହର ଶକ୍ତି ଦେଖିଲେ ସତେ ଯେମିତି ବୟସ ହେଉଛି ଗୋଟେ ସଂଖ୍ୟା ଭଳି ମୋତେ ଲାଗେ। ବହୁତ ଭଲ କାମ ବି ସେ କରୁଛି, ଲୋକଙ୍କର ସେବା କାମ। ଦୁର୍ଗମ ରାୟଗଡ଼ା ଜିଲ୍ଲାରେ ରୂପେଲିଙ୍କ ସାହାଯ୍ୟ ସହଯୋଗ କେବଳ ହଳୁଆ ପଞ୍ଚାୟତରେ ସୀମିତ ହୋଇ ରହିନାହିଁ, ପାଖ ଗୁମା ପଞ୍ଚାୟତର ଲୋକମାନଙ୍କ ନିମନ୍ତେ ମଧ୍ୟ ସେ ସହଯୋଗର ହାତ ବଢ଼ାଇଥାନ୍ତି। କାହାର ଯଦି ଖାଉଟି ସୁରକ୍ଷା ଯୋଜନାରେ ରାସନ କାର୍ଡ଼ରୁ ନାଁ କଟିଯାଇଥାଏ କିମ୍ବା ଶିଶୁମାନଙ୍କ ଜନ୍ମଗତ ପ୍ରମାଣପତ୍ର ପ୍ରଦାନ, ଗାଁକୁ ଜଳ କଷ୍ଟ ଦୂର କରିବା, ଆଧାର କାର୍ଡ଼ ସଂଶୋଧନ ଏବଂ ନୂତନ କାର୍ଡ଼ କରାଇବା ଓ ଆବାସ ଯୋଜନାରେ ହିତାଧିକାରୀଙ୍କୁ ସାମିଲ କରାଇବା, ଏହିପରି ଅନେକ ଲୋକହିତକର କାର୍ଯ୍ୟ କରନ୍ତି ସିଏ। ଏହି ମହାନ ସେବାଭାବ ପାଇଁ ତାଙ୍କୁ ଅନେକବାର ପୁରସ୍କୃତ ମଧ୍ୟ କରାଯାଇଛି ପ୍ରଶାସନ ଏବଂ ଅନେକ ସଂସ୍ଥା ତରଫରୁ। ଗୋଟେ 40 ବର୍ଷ କି 50 ବର୍ଷ ହେଇଗଲା ସାର୍। ସମସ୍ତେ ଚାଉଳ ନ ଆସିଲେ, ଚାଉଳ ନ ଚଳୁଥିଲେ, କଟା ହେଇଥିଲେ, ଚାଉଳ ଚଳାଇ ଦେଇଛି, ତାପରେ ବିଧବା ଭତ୍ତା ଆଉ ସ୍ୱାମୀ ମରିଗଲେ ସେ 20,000 ଟଙ୍କା ସେଠି କରିଦେଇଛି, ତାପରେ ଏମିତି ଘର ପାଇଁ ବୁଲୁଛି, ତାପରେ ଏମିତି ଗାଁ ଗହଳିରେ ସେବା କରୁଛି, ପାଣି ପାଇଁ ବି ପାଇପ ଏବେ ହେଇଗଲା, ଆମର ସାହିରେ ହେଇନାହିଁ, ଆମର ସାହିରେ ଦେବେ କି ନାହିଁ କି କହୁଛି କହୁଛି ବିଡ଼ିଓକୁ ଜିଲ୍ଲାପାଳକୁ କହିଲା ପରେ ଏକା ଜିଲ୍ଲାପାଳ ପାଖରେ ସବୁଦିନ ଯାଉଛି। ଦୃଢ଼ ଇଚ୍ଛା ଶକ୍ତି ଆଗରେ ହାର ମାନିଛି ବୟସ, ପରିଣତ ବୟସରେ ସମାଜ ସେବା କରିବାର ଇଚ୍ଛା ଅଞ୍ଚଳରେ ସୃଷ୍ଟି କରିଛି ତାଙ୍କ ପାଇଁ ଏକ ନିଆରା ସ୍ଥାନ। ରାୟଗଡ଼ାରୁ କ୍ୟାମେରା ପର୍ସନ ନିର୍ମାଣ ସହ ମୃତ୍ୟୁଞ୍ଜୟ ନନ୍ଦ, ଅର୍ଗସ ନ୍ୟୁଜ୍।